ବିନା ଚିନିରେ, ବିନା ପୁରରେ ଚାଲନ୍ତୁ ତିଆରି କରିବା ଅଟା ଆଉ ସୁଜିର ଗୋଟେ ମିକ୍ସ ସାଦା କାକରା ପିଠା। ଏ ପିଠା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ବନେଇବା ବହୁତ ସହଜ, ବହୁତ କମ୍ ସମୟ ମଧ୍ୟ ଲାଗିଥାଏ। ପିଠାର ଉପର ଟିକେ କ୍ରିସ୍ପି ରହିବ, ଭିତର ଟିକେ ନରମ ରହିବ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ପୁର ଦେଇକି ତ ସବୁବେଳେ ଆପଣମାନେ କାକରା ପିଠା ନିଶ୍ଚୟ ବନାଉଥିବେ, ହେଲେ ଗୋଟେ ଥର ଏ ପ୍ରୋସେସରେ ଏ ସାଦା କାକରା ପିଠାକୁ ବନାନ୍ତୁ, ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ନମସ୍କାର, ସସ୍ମିତା କୁକ୍ସପୋର୍ଟ ଚ୍ୟାନେଲ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଏହି ମିକ୍ସ ସାଦା କାକରା ପିଠା ବନାଇବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲଟେ ନେବା। ସେଥିରେ ଗୋଟେ ଗିନା ମାପିକି ଏଇଠି ଆମେ ସୁଜି ନେବା। ଏଠି ମୁଁ ମୋଟା ଦାନା ବାଲା ସୁଜି ନେଇଛି। ଆପଣମାନଙ୍କ ପାଖରେ ମୋଟା ପତଲା ଯାହା ବି ସୁଜି ଥିବ, ଆପଣମାନେ ନେଇପାରିବେ। ସୁଜିକୁ ମିକ୍ସିଂ ବାଉଲରେ ଦେଇଦେବା। ତାପରେ ଯେଉଁ ଗିନାରେ ଆମେ ଗୋଟେ ଗିନା ସୁଜି ନେଲେ, ସେଇ ଗିନାରେ କ'ଣ କରିବା ନା ଗୋଟେ ଗିନା ଅଟା ଦେବା। ଏଠି ଆମେ ସମାନ ପରିମାଣରେ ଗୋଟେ ଗିନା ସୁଜି ନେଲେ, ଗୋଟେ ଗିନା ଅଟା ନେଲେ। ଏବେ କ'ଣ କରିବା ନା ସୁଜି ଓ ଅଟାକୁ ଭଲ ଭାବରେ ଏମିତି ମିଶାଇ ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଦେଖନ୍ତୁ, ବଢ଼ିଆ ସେ ମିକ୍ସ କରିଦେଲି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଫ୍ଲେମ୍ ଉପରେ ଗୋଟେ କଡ଼େଇ ବସେଇବା। ତାପରେ ଯେଉଁ ଗିନାରେ ଆମେ ଗୋଟେ ଗିନା ସୁଜି, ଗୋଟେ ଗିନା ଅଟା ନେଇଥିଲେ, ସେଇ ଗିନାରେ କ'ଣ କରିବା ନା ଗୋଟେ ଗିନା ଗୁଡ଼ ଦେବା। ଗ୍ରାମ୍ସରେ କହିଲେ 50 ଗ୍ରାମର ଗୁଡ଼ ହେବ। ଏଠି ମୁଁ ଗୋଟେ ଗିନା ସୁଜି, ଗୋଟେ ଗିନା ଅଟା ପାଇଁ 50 ଗ୍ରାମର ଗୁଡ଼ ବ୍ୟବହାର କରିଛି। ଆପଣମାନେ କେତିକି ମିଠା ଖାଇବେ, ସେଇ ହିସାବରେ ଗୁଡ଼ କମ୍ ବେଶୀ କରିପାରିବେ। ତାପରେ ଆପଣମାନେ ଏଠି ଗୁଡ଼ ଜାଗାରେ ଚିନିର ବ୍ୟବହାର ମଧ୍ୟ କରିପାରିବେ। ଏବେ ଆମେ ଯେଉଁ ଗିନାରେ ଗୋଟେ ଗିନା ଗୁଡ଼ ଦେଇଥିଲେ, ସେଇ ଗିନାରେ କ'ଣ କରିବା ନା 2 ଗିନା ପାଣି ଦେଇଦେବା। ତାପରେ ଫ୍ଲେମ୍କୁ ହାଇରେ ରଖିକି ଗୁଡ଼ ପାଣିକୁ ଏଠି ଆମେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ପାଣି ଏଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ଅଧ ଚାମଚ ପାନ ମଧୁରୀ ପକାଇବା। ପାନ ମଧୁରୀ ନିଶ୍ଚୟ ପକାଇବେ, ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତା ସହିତ ଗୋଟେ ବଡ଼ ଚାମଚ ଏଠି ଆମେ ଧଳା ରାଶି ପକାଇବା। ତା ସହିତ ଗୋଟେ ତେଜପତ୍ର ପକାଇବା। ଦୁଇ ତିନିଟା ଗୁଜୁରାତିକୁ ଟିକେ ଛେଚିକି ପକାଇଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଫ୍ଲେମ୍କୁ ପୁରା ଲୋରେ ରଖିବା। ସୁଜି ଆଉ ଅଟାକୁ ଅଳ୍ପ ଅଳ୍ପ ପକାଇକି ସୁଜି ଅଟାକୁ ଭଲ ଭାବରେ ଜନ୍ତି ନେବା। ଫ୍ଲେମ୍କୁ ଏଇଠି ବିଲକୁଲ ବି ହାଇ କରିବେନି, ଫ୍ଲେମ୍କୁ ପୁରା ଲୋରେ ରଖିବେ। ତାପରେ ଏକାଥରକେ ସୁଜି ଅଟାକୁ ସବୁ ପକାଇଦେବେନି। ଏମିତି ଅଳ୍ପ ଅଳ୍ପ ପକାଇକି କ'ଣ କରିବେ ନା ସୁଜି ଅଟାକୁ ଭଲ ଭାବରେ ଜନ୍ତି ନେବେ। ଏଇଠି ଯଦି ଆମେ ଏକାଥରକେ ସବୁଯାକ ସୁଜି ଅଟାକୁ ଦେଇକି ଜନ୍ତିବା, ତାହେଲେ କ'ଣ ହେବ ନା ବିଣ୍ଡା ବାନ୍ଧିଦେବ। ସେଥିପାଇଁ ଅଳ୍ପ ଅଳ୍ପ ପକାଇକି ସୁଜି ଅଟାକୁ ଭଲ ଭାବରେ ଏମିତି ଜନ୍ତି ନେବେ। ଦେଖନ୍ତୁ, ଯନ୍ତଣୀ ରେଡ଼ି ହେଇଗଲା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଯନ୍ତଣୀକୁ ଗୋଟେ ଥାଳିରେ ବାହାର କରିକି ଟିକେ ଖେଳେଇଦେବା ଓ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯନ୍ତଣୀକୁ ଥଣ୍ଡା କରିବାର ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ଯନ୍ତଣୀ ଟିକେ ଥଣ୍ଡା ହେଇଯାଇଛି। ଯନ୍ତଣୀକୁ ଏଠି ଆମେ ପୁରାପୁରି ଥଣ୍ଡା କରିବାନି, ହାତରେ ଧରି ହେଉଥିବ ସେଇଭଳିଆ ହିଁ ଥଣ୍ଡା କରିବା। ଏବେ କ'ଣ କରିବା ନା ହାତରେ ତେଲ କିମ୍ବା ପାଣି ଟିକେ ଲଗେଇକି ଯନ୍ତଣୀକୁ ପୁରା ନରମ ଆଉ ଚିକଣ କରିକି ଭଲ ଭାବରେ ଚକଟି ନେବା। କିଛି ସମୟ ପରେ ଦେଖନ୍ତୁ, ଯନ୍ତଣୀକୁ ପୁରା ଭଲ ଭାବରେ ଚିକଣ ଆଉ ନରମ କରିକି ମୁଁ ଚକଟି ନେଇଛି। ଟିକେ ବି କୋଉଠି ବି ବିଣ୍ଡା ନାହିଁ। ଏଇଠି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଏଇଠି ଆମେ ଯନ୍ତଣୀକୁ ଯଦି ଠିକ୍ସେ ପ୍ରସ୍ତୁତ କରିବା, ପିଠା ମଧ୍ୟ ବହୁତ ଭଲ ତିଆରି ହେବ। ଏବେ ଚାଲନ୍ତୁ ଆମେ ପିଠା ବନେଇ ନେବା। ପିଠା ବନେଇବା ପାଇଁ ପ୍ରଥମେ ଏମିତି ଗୁଳାଟେ ନେଇଯିବା। ଗୁଳାକୁ କ'ଣ କରିବା ନା ହାତରେ ଗୋଲ ଗୋଲ ବୁଲେଇକି ଚିକଣ କରିନେବା। ଏଇଠି ଆପଣମାନେ କେତେ ବଡ଼ ସାଇଜ୍ର ପିଠା ବନେଇବେ, ସେଇ ହିସାବରେ ଛୋଟ ବଡ଼ କରିପାରିବେ। ଗୁଳାକୁ ଏମିତି ଗୋଲ ଗୋଲ ବୁଲେଇ ସାରିଲା ପରେ ଏମିତି ଫ୍ଲାଟ୍ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏବେ କ'ଣ କରିବା ନା ଅଳ୍ପ କିଛି ଧଳା ରାଶି ନେଇକି ଏ ପିଠାର ଚାରିପଟେ ଏମିତି ଦେଇକି ହାତରେ ଟିକେ ପ୍ରେସ୍ କରିକି ତାକୁ ଏମିତି ଚାପିଦେବା। ହାଲକା ହାତରେ କରିବେ, ବେଶୀ ଜୋର ଜୋରରେ କରିବେନି, ନହେଲେ ପିଠା ଫାଟିଯିବ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ପ୍ରସ୍ତୁତ ହେଇଗଲା। ପିଠାକୁ ଆମେ ପ୍ଲେଟ୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ଆପଣମାନଙ୍କୁ ତିଆରି କରିକି ଦେଖାଉଛି। ତ ସେମ୍ ପ୍ରୋସେସ୍ରେ ଗୋଟେ ଗୁଳାଟେ ନେଇକି ତାକୁ ଟିକେ ଗୋଲ ଗୋଲ ବୁଲେଇକି ଚିକଣ କରିନେବା। ତାପରେ ତାକୁ ଟିକେ ଫ୍ଲାଟ୍ କରିଦେବା। ତାପରେ ଅଳ୍ପ କିଛି ଏଇଠି ଧଳା ରାଶି ଦେଇକି ତାକୁ ହାତରେ ଟିକେ ଏମିତି ପ୍ରେସ୍ କରିକି ଚାପିଦେବା। ଏଠି ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଆମେ ସେମ୍ ପ୍ରୋସେସ୍ରେ କିଛି ପିଠା ଏମିତି ଗଢ଼ି ନେବା। ତ କିଛି ସମୟ ପରେ ଦେଖନ୍ତୁ, କିଛି ପିଠା ଏଠି ମୁଁ ତିଆରି କରିନେଇଛି। ଏବେ ଚାଲନ୍ତୁ ପିଠାକୁ ଆମେ ଛାଣି ନେବା। ପିଠାକୁ ଛାଣିବା ପାଇଁ ଏପଟେ ଫ୍ଲେମ୍ ଅନ୍ କରିକି କଡ଼େଇରେ ମୁଁ ତେଲ ଦେଇଛି। ତେଲକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ହାଇ ଫ୍ଲେମ୍ କରିବାନି ନା ଲୋ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ତେଲ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଗଲା ପରେ ପିଠା ସବୁକୁ ଏଇଠି ଆମେ ଦେଇଦେବା। କଡ଼େଇରେ ଯେତିକି ଧରିବ ସେତିକି ଦେବେ, ଅତ୍ୟଧିକ ବିଲକୁଲ ବି ଦେବେନି। ପିଠା ସବୁକୁ ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବାନି। ପାଖାପାଖି ଗୋଟେ ମିନିଟ୍ ଛାଡ଼ିଦେବା, ତାପରେ ଯାଇକି ଓଲଟେଇବା। ଏଇଠି ଯଦି ଆମେ ସାଙ୍ଗେ ସାଙ୍ଗେ ପିଠାକୁ ଓଲଟେଇ ଦେବା, ତାହେଲେ ପିଠା ଫାଟିଯିବ। ସେଥିପାଇଁ ଗୋଟେ ମିନିଟ୍ ଛାଡ଼ିଦେବେ, ତାପରେ ଯାଇକି ଓଲଟେଇବେ। ତ ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ହେଇଯାଇଛି। ଏବେ ଆମେ ପିଠା ସବୁକୁ ଓଲଟେଇ ନେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପିଠା ସବୁକୁ ଆମେ ପୁରା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ପିଠାକୁ ପାଖାପାଖି 3 ମିନିଟ୍ ଛାଣିଲା ପରେ ଦେଖନ୍ତୁ, ପିଠାରେ ଗୋଟେ କଲର୍ ଆସିଲାଣି। ପିଠା ସବୁ ଫୁଲା ଫୁଲା ହେଇ ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି, ଏଇଠି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଏଇଠି ଯଦି ଆମେ ହାଇ ଫ୍ଲେମ୍ରେ ପିଠାକୁ ଛାଣିବା, ତାହେଲେ କ'ଣ ହେବ ନା ପିଠାର ଉପର ତ ଜଲ୍ଦି ଲାଲ ହେଇଯିବ, ଭିତର କଞ୍ଚା ରହିଯିବ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଓଲଟେଇ ପଲଟେଇକି ଛାଣିବାର ପାଖାପାଖି 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପିଠାରେ କେତେ ସୁନ୍ଦର କଲର୍ ଆସିଯାଇଛି। ଏଇ କଲର୍ ଆସିବା ଯାଏଁ କ'ଣ କରିବେ ନା ପିଠାକୁ ଓଲଟେଇ ପଲଟେଇକି ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଣି ନେବେ। ଦେଖନ୍ତୁ, ଏଇଠି ଆମର ପିଠା ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବେ ନା ଗୋଟେ ଜାଲିଟେ ନେବା, ସବୁଯାକ ପିଠାକୁ ଆମେ ଜାଲିରେ ବାହାର କରିଦେବା। ପିଠାରେ ଯାହା ବି ଏକ୍ସଟ୍ରା ତେଲ ଥବା, ସେ ସବୁ ଜାଲିରେ ବାହାରିଯିବ। ଏଇଠି ଦେଖନ୍ତୁ, ସବୁଯାକ ପିଠାକୁ ମୁଁ ଜାଲିରେ ବାହାର କରିଦେଇଛି। ଏବେ କ'ଣ କରିବା ନା ସେମ୍ ପ୍ରୋସେସ୍ରେ ସବୁଯାକ ପିଠାକୁ ଏଇଠି ଆମେ ଛାଣି ନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ସବୁଯାକ ପିଠା ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଏ ପିଠାକୁ ବନାନ୍ତୁ। କେମିତି ଲାଗିଲା, ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଗକୁ ମକର ସଂକ୍ରାନ୍ତି ଆସୁଛି, ତ ଏ ରେସିପିକୁ ଗୋଟେ ଥର ଆପଣମାନେ ନିଶ୍ଚୟ ଟ୍ରାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।